ବର୍ତ୍ତମାନ ଆମର ଯଶୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ମୁଖ୍ୟ ଅତିଥି କମ୍ରେଡ୍ ସୋମନାଥ ନାୟକ ଆମ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କ ମଧ୍ୟରେ ଅଛନ୍ତି ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ସେମାନଙ୍କୁ ଆମର କ୍ଲବର ସଦସ୍ୟମାନେ ପାଛୋଟି ନେଇ ଆସୁଛନ୍ତି। Comrade Somnath Nayak welcome, comrade Somnath Nayak welcome, comrade Somnath Nayak ସ୍ୱାଗତମ୍। ଯଶୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କମ୍ରେଡ୍ ସୋମନାଥ ନାୟକ ସ୍ୱାଗତମ୍। Comrade Somnath Nayak welcome, comrade Somnath Nayak welcome. କ୍ଲବର ରକ୍ତ ପତାକାକୁ ଆଜିକାର ମୁଖ୍ୟ ଅତିଥି ଏକ୍ସ ଏମ୍ଏଲ୍ଏ କମ୍ରେଡ୍ ସମୀରନ ନାୟକଙ୍କୁ ଉତ୍ତୋଳନ କରିବା ପାଇଁ ଅନୁରୋଧ ଜଣାଇବି ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ଅନୁରୋଧ ଜଣାଇବି, ସେମାନେ ସମସ୍ତେ ଛିଡ଼ା ହୋଇ ସମ୍ମାନ ଜଣାଇବା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଏକ୍ସ ଏମ୍ଏଲ୍ଏ କମ୍ରେଡ୍ ସମୀରନ ନାୟକଙ୍କୁ ସେ ପତାକା ଉତ୍ତୋଳନ କରିବେ। ସବୁବେଳେ ଦେଖିବି ଇଆଡ଼େ ଆମର କିଏ ଦେଖି କହୁଛନ୍ତି। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ଶହୀଦ ଭଗତ ସିଂଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ବର୍ତ୍ତମାନ ଅନୁରୋଧ କରିବି ଭଗତ ସିଂଙ୍କ ଫଟୋଚିତ୍ରରେ ପର୍ସନାଲ ଅଫିସର ଇଷ୍ଟାନାଚାରୀ ଏକ ଜେନା ପୁଷ୍ପମାଲ୍ୟ ଅର୍ପଣ କରିବେ। ବର୍ତ୍ତମାନ ଅନୁରୋଧ କରିବି ଆମ ଅଙ୍ଗାରପଦାର ବରିଷ୍ଠ ବ୍ୟକ୍ତି ବୟୋଜ୍ୟେଷ୍ଠ ନୀଳମଣି ମଢେଇ ସାରଙ୍କୁ ସିଏ ପୁଷ୍ପମାଲ୍ୟ ଅର୍ପଣ କରିବେ ନେତାଜୀଙ୍କ ଫଟୋଚିତ୍ରରେ। ଆମର ପ୍ରତିବର୍ଷ ପରି ଗୋଟେ ମୁଖ୍ୟ ଆକର୍ଷଣ ସେ ପାଲଟିଥାଏ ଏଇ ପ୍ୟାରେଡ କାର୍ଯ୍ୟକ୍ରମ। ତା ବର୍ତ୍ତମାନ ପଡ଼ିଆ ପରିକ୍ରମା କରୁଛି। ଚତୁର୍ପାର୍ଶ୍ୱରେ ଧୀରେ ଧୀରେ ଲୋକାରଣ୍ୟ ହେବାକୁ ଲାଗିଛି। ଏଇମାନେ ଆଜି ଯେଉଁ ଆପଣମାନଙ୍କ ସାମ୍ନାରେ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି, କିଏ କହିବ ସେଇ ଝିଅ କିମ୍ବା ପୁଅଟିଏ ଆଗାମୀ ଦିନରେ ଏ ଭାରତବର୍ଷ ପାଇଁ ଗର୍ବ ଗୌରବ ଆଣି ଆଣିବ। ଏ ଭାରତ ମାଟିରେ ସେମାନେ ଗୋଟେ ଫୌଜ ହେଇ ଜଗି ରହିବ, ଟଳକାଇଦେବ ବିପକ୍ଷ ଦେଶର ଶତ୍ରୁ ସୈନ୍ୟମାନଙ୍କୁ, ରଣ ହୁଙ୍କାର ଦେବ ସେଇ ପିଲାଟି। ଆଜି ଏଇ ମାଟିରୁ, ଏଇ ଭାରତବର୍ଷରୁ ଏଇମାନଙ୍କର ନବପ୍ରତିଭା ସାରା ଦୁନିଆ ପାଇଁ ନୂଆ ଆଲୋକ ଦେଖାଇଛି। ଦିନ ରାତି ଯେଉଁମାନେ ଦେଶ ପାଇଁ ଜଗି ରହିଛନ୍ତି, ସେଇମାନଙ୍କ ଭିତରୁ ଏଇଠି କିଏ ରହିଛି କି? ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଏଇ ଭିତରୁ କିଏ ରହିଛି କି, ସେ କଥା କହିହେବନି। କିନ୍ତୁ ନିଶ୍ଚିତ ଭାବରେ ଏଇ ମଣିଷ, ଏଇ ଛୁଆମାନେ ହିଁ ଦେଶର ଭବିଷ୍ୟତ। ଆସନ୍ତୁ ଆମେ ସମସ୍ତେ ମିଶି ସେମାନଙ୍କୁ ଉତ୍ସାହିତ କରିବା, ଆଗକୁ ଯିବାର ପ୍ରେରଣା ଯୋଗାଇବା।